ବର୍ଷାରେ ଭିଜିବ ବସନ୍ତ ପଞ୍ଚମୀ। ଆସନ୍ତାକାଲିଠାରୁ ତିନି ଦିନ ଯାଏ ରାଜ୍ୟରେ ବର୍ଷା। ଷୋହଳ ତାରିଖରୁ ବୃଦ୍ଧି ପାଇବ ରାତି ତାପମାତ୍ରା। ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଚଉଦ ତାରିଖରୁ ତିନି ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୁରୁଚାପ ବଳୟ ସକ୍ରିୟ ହେବା ସହିତ ନିମ୍ନ ଚାପରେଖାର ସଂସ୍ପର୍ଶରେ ଆସିବା କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଚଉଦ ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପନ୍ଦର ତାରିଖରୁ ବର୍ଷାର ପରିମାଣ ବଢ଼ିବା ସହିତ ସାରା ରାଜ୍ୟରେ ବି ବର୍ଷା ହେବ। ସେପରି ଷୋହଳ ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଚଉଦରୁ ଷୋହଳ ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ପନ୍ଦର ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଆମର ଆଭ୍ୟନ୍ତରୀଣରୁ ନେଇକି ଉପକୂଳ ଓଡ଼ିଶାରେ ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। କାରଣ ଏ ଯେଉଁ ଗୁରୁଚାପ ବଳୟର ସକ୍ରିୟତା ବୃଦ୍ଧି ହେଉଛି, ତା ସହିତ ଉପରି ଭାଗରେ ଗୋଟିଏ ନିମ୍ନଚାପ ରେଖା ରହୁଛି ବାୟୁମଣ୍ଡଳରେ, ତା'ର ସଂସ୍ପର୍ଶରେ ଆସିବା ଦ୍ୱାରା ବର୍ଷା ପ୍ରଭାବ ରହିବ, ଯେଉଁଟାକି ଚଉଦ ପନ୍ଦର ଷୋହଳ। ଚଉଦ ତାରିଖରେ ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା ସମ୍ବଲପୁର ନେଇ ଆମର ଝାରସୁଗୁଡ଼ା, ବରଗଡ଼, ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲାରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ପନ୍ଦର ତାରିଖରେ ଓଡ଼ିଶାର ପ୍ରାୟ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି। ଅନ୍ୟପଟେ ରାଜ୍ୟରେ ଘନ କୁହୁଡ଼ି ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଆଜି ଭଳି ଆସନ୍ତାକାଲି ମଧ୍ୟ କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ସମେତ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏଭଳି ସ୍ଥିତିରେ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଗାମୀ ଚବିଶ ଘଣ୍ଟାରେ ଆମର ଉତ୍ତର ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ତା ସହିତ ଢେଙ୍କାନାଳ, ଦକ୍ଷିଣର କିଛି ଜିଲ୍ଲା ଯେମିତି ଖୋର୍ଦ୍ଧା, ଏସବୁ କନ୍ଧମାଳ, ଏସବୁ ଏବଂ ଗଞ୍ଜାମ, ଏସବୁ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଦଶ ଯେଉଁ ରହୁଛି ଆମର ମୁଖ୍ୟତଃ ଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଆମର ଯେଉଁଟା କି ଉତ୍ତର ଉପକୂଳ ଓଡ଼ିଶାର କଟକ ଏବଂ ଜଗତସିଂହପୁର, ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟରେ ଆମର ଯେଉଁଟା ରହୁଛି କୋରାପୁଟ ହେଲା, ରାୟଗଡ଼ା ହେଲା, ତା ସହିତ କନ୍ଧମାଳ, ଏସବୁ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।